ପୁଣି ଚର୍ଚ୍ଚାରେ ମହଙ୍ଗା, ପୁଣି ଚର୍ଚ୍ଚାରେ ପ୍ରତାପ ଜେନା, ଏବଂ ପୁଣି ଚର୍ଚ୍ଚାରେ ପ୍ରତାପ ଜେନାଙ୍କ ଖାସ ଶରତ ନାୟକ। ଗୋଟେ ଅଡିଓ ଭାଇରାଲ ହେଉଛି, ଯେଉଁ ଅଡିଓ କୁହାଯାଉଛି ଇଏ ଶରତ ନାୟକଙ୍କର, ଏବଂ ଶରତ ନାୟକ କ'ଣ କରିଛନ୍ତି ସେ ଅଡିଓରେ 72,000 ଡିଲ୍ କରିଛନ୍ତି। କ'ଣ ପାଇଁ ନା ଗୋଟେ ମୃତ୍ୟୁ ଘଟଣାକୁ ଚାପିବା ପାଇଁ, ଗୋଟେ ନାବାଳିକା ଛାତ୍ରୀର ମୃତ୍ୟୁକୁ ନେଇକି ଇଏ ଷଡ଼ଯନ୍ତ୍ର ହେଇଛି ଚାପିବା ପାଇଁ, ଲିପା ପୋତା ପାଇଁ। ଏବଂ ବଡ଼ କଥା ହେଉଛି ଯେଉଁ ସ୍କୁଲର ଇଏ ଛାତ୍ରୀ ସେ ସ୍କୁଲର ସମ୍ପାଦକ ଅଛନ୍ତି ଶରତ ସାହୁ, ଏବଂ ତାଙ୍କ ପତ୍ନୀ ସେଠିକାର ପ୍ରଧାନ ଶିକ୍ଷୟତ୍ରୀ ବୋଲି ଅଭିଯୋଗ ଆସିଛି। ଏବଂ ସେଠି କ'ଣ କୁହାଯାଉଛି ଯେ ସେମାନେ ନିଜେ ଶରତ ନାୟକ ପୋଷ୍ଟମର୍ଟମ ନ କରେଇ ଦେଇନାହାନ୍ତି, ସେ ପାଉଁଶକୁ ନଦୀରେ ଫୋପାଡ଼ି ଦେଇଛନ୍ତି ଏବଂ ଇଏ ତରବରିଆ ଭାବେ ସବୁ କରେଇଛନ୍ତି ସବୁ ଚାପିବା ପାଇଁ। ଏବଂ ଶରତ ନାୟକ କିଏ, ପ୍ରତାପ ଜେନାଙ୍କ ଖାସ ଡିବେଟ୍ ରହିଛି ଯେ ଛତ୍ରଛାୟାରେ ସନ୍ଦିଗ୍ଧ, ଇଏ ସନ୍ଦିଗ୍ଧ ହେଉଛନ୍ତି ଶରତ ନାୟକ। ଏବଂ ଏ ଅଭିଯୋଗ ନେଇକି ଆଜି ଡିଜିପିଙ୍କୁ ଭେଟିଥିଲା ବିଜେପିର ଏକ ପ୍ରତିନିଧି ଦଳ, ଯିଏ ଦାବି କରୁଛନ୍ତି ଏହି ଘଟଣାରେ ଅଡିଓର ସତ୍ୟାସତ୍ୟା ଯାଞ୍ଚ କରିକି ଗୋଟେ ତଦନ୍ତ ହେଉ। ଏବଂ ଲେଖାଶ୍ରୀ ସାମନ୍ତ ସିଂହାର ବିଜେପିର ଉପସଭାନେତ୍ରୀଙ୍କ ସହିତ ସୁରତ ବିଶ୍ୱାଳ ଏବଂ ସ୍ଥାନୀୟ ନେତ୍ରୀ ଯିଏ ମ୍ୟାଡ଼ାମ ଅଛନ୍ତି ଜାଜ୍ଞସିନୀ ମ୍ୟାଡ଼ାମ, ଏମାନେ ସମସ୍ତେ ଯାଇକି ଡିଜିପିଙ୍କୁ ଭେଟିଛନ୍ତି, ତଦନ୍ତ ଦାବି କରିଛନ୍ତି।